ହେ ମା ତାରାତାରିଣୀ, ତୁ ତ ସବୁ କଥା ଜାଣୁ, ମୁଁ କେମିତି ଅଛି, ମୋ ପରିବାର କେମିତି ଅଛି। ମୁଁ ଯଦି ପିଲାବେଳୁ ଏତେ ଦୁଃଖ ସହିବି, ବଡ଼ ହେଲେ ମୋ ଭାଗ୍ୟରେ କ'ଣ ଲେଖା ହୋଇନଥିବ। ମୁଁ ଏତେ ଦୂରରୁ ଆସିଛି ମା, ତତେ କିଛି ମାଗିବାକୁ। ଖାଲି ଏତିକି କହିବି, ମତେ ପାଠ ଆଉ ବୁଦ୍ଧି ଦେ। ମୋ ଭାଇନାଙ୍କୁ ବୁଦ୍ଧି ଦିଅ, ଭଲରେ ରଖ ତାଙ୍କୁ। ମୋ ବୋଉକୁ ଭଲରେ ରଖେ, ତା ମନରେ କେବେ ବି ଦୁଃଖ ଦେବୁନି। ମୋ ଜେଜେବାପା ଓ ଜେଜେମାଙ୍କୁ ଭଲରେ ରଖ। ତୁ ତ ଜାଣୁ ଆମ ପଛରେ ଗୋଟିଏ ଶତ୍ରୁ ଲାଗି ରହିଛି, ତାକୁ କେମିତି ଆମ ରାସ୍ତାରୁ ଦୂରେଇ ଦେଲୋ ମା। ମୁଁ ଛୋଟ ପିଲା ହୋଇ ବି ମୋର ବହୁତ ଆଶା ରହିଛି। ହଉ ମା, ମୋ ମନସ୍କାମନା ପୂରଣ କରିବୁ ଲୋ। ଭଲରେ ଥା ଲୋ ମା। ଏ ହେଉଛି ମାଙ୍କୁ ଜଣେ କୁନି ଭକ୍ତର ଚିଠି। ଏ ପିଲାଟିର ଲେଖାରେ ଏତେ ଭାବନା ଭରି ରହିଛି ଯେ ଏ ଚିଠିଟିକୁ ଯିଏ ବି ପଢ଼ିବ ଆଖି ଛଳଛଳ ହୋଇଯିବ। ନିରୀହ ନିଷ୍କପଟ ପିଲାଟି ମାଙ୍କୁ ତା ଦୁଃଖ ଜଣାଇଛି ଆଉ ତା ଦୁଃଖ ଦୂର କରିବାକୁ ମାଙ୍କୁ ନିବେଦନ କରିଛି। ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରା ତାରିଣୀ ପୀଠରେ ଆଜି ଖୋଲାଯାଇଛି ହୁଣ୍ଡି। ହୁଣ୍ଡିରୁ ବାହାରିଥିଲା ଟଙ୍କା ଓ ଅଳଙ୍କାର, ତା ସହିତ ମିଳିଥିଲା ଖଣ୍ଡିଏ ହାତ ଲେଖା ଚିଠି। ଏ କାହାର ଚିଠି ଜଣାପଡ଼ିନି, ନା ଠିକଣା ବି କିଛି ଲେଖାଯାଇନି। ବାସ୍ ଜଣେ କୁନି ପିଲା ମାଙ୍କୁ ଚିଠି ଲେଖିଥିବାର ଜଣାପଡ଼ିଛି। ପୁରୁଷୋତ୍ତମପୁର ତହସିଲଦାର ତଥା ମନ୍ଦିର ଓଏସ୍ଡି ବିନୋଦ ବେହେରା କହିଛନ୍ତି, ଚିଠିକୁ ସାଇତି ରଖାଯାଇଛି। ଭକ୍ତର ମନସ୍କାମନା ନିଶ୍ଚିତ ଭାବେ ମା ପୂରଣ କରିବେ ବୋଲି ସେ କାମନା କରିଛନ୍ତି। ମାଆଙ୍କୁ ସମସ୍ତେ ଯିଏ ଯେମିତି ଦୁଃଖ ଜଣାଉଛି, ସେମିତି ଛୋଟ ପିଲାଟି ସେ ତାର ଦୁଃଖର କଥା ବେଦନା ଲେଖି ସେ ମଧ୍ୟ ଆମର ଦାନ ହୁଣ୍ଡି ବକ୍ସରେ ପକେଇଛି, ଯେଉଁଟା ଆମେ ଦେଖିକି ବହୁତ ମଧ୍ୟ ଆମକୁ ବି ଦୁଃଖ ଲାଗିଲା ଯେ ସେ ସେତେ ଲେଖିଛି ଯେ ମା, ମୋତେ ମୋ ପରିବାର ଭଲ କରିଦିଅ, ମୋ ଭାଇକୁ ଭଲ କରିଦିଅ ଆଉ ଆମ ପରିବାର ସମସ୍ତଙ୍କୁ ଭଲ କରି ଲେଖିଛି। ଦୁଃଖ ତାର ମନ ଦୁଃଖ ଭରା ବ୍ୟକ୍ତ ଭରା କାହାଣୀ ଲେଖିକି ସେ ତାର ଛୋଟ ଚିଠି ଗୋଟେ ଚିରିକୁଟ ଗୋଟେ ପକେଇଛି। ତାକୁ ଦେଖି ମଧ୍ୟ ଆମେ ସମସ୍ତେ ଏଠି ଚକିତ ମଧ୍ୟ ହେଲୁ। ଗୋଟେ ଛୋଟ ପିଲାର ଚିଠି ସମସ୍ତଙ୍କୁ ଆଚମ୍ବିତ କରିଛି। ସମସ୍ତେ ଯିଏ ଯିଏ ବି ଏଠି ଉପସ୍ଥିତ ଅଛନ୍ତି, ଆମର ମନ୍ଦିର କମିଟିରୁ ଆରମ୍ଭ କରିକି ଭକ୍ତମାନେ ସେ ଚିଠି ପଢ଼ି ସମସ୍ତେ ଗୋଟେ ଆଚମ୍ବିତ ହୋଇଛନ୍ତି। ଏବଂ ସେ ଚିଠିରେ ଲେଖା ହେଇଛି କି ମା, ମୋତେ ମୋ ପରିବାରକୁ ସମସ୍ତେ ଘଣ୍ଟ ଘୋଡ଼ାଇ ରଖିଥିବୁ ମା। ମୋ ବଡ଼ ଭାଇର ଦେହ ସୁସ୍ଥ କରିଦିଅ, ମୋ ଜେଜେମା ଜେଜେବାପାଙ୍କୁ ସୁସ୍ଥ କରିଦିଅ। ଏବଂ ଏ ପ୍ରକାର ଯେଉଁ ଭାବ, ଏ ପ୍ରକାର ଯେଉଁ ଭକ୍ତି ନେଇ ଗୋଟେ ଛୋଟ ପିଲା ମାଆଙ୍କୁ ଚିଠି ଲେଖିଛି, ନିଶ୍ଚିତ ଭାବରେ ସ୍ପର୍ଶକାରିତ ବିଷୟ। ଏବଂ ମୁଁ ଶ୍ରୀଅଙ୍ଗ ଲାଗି ସେବାୟତ ହିସାବରେ ଶ୍ରୀ ଭଗବତୀ ମା ତାରାତାରିଣୀଙ୍କୁ ଆହ୍ୱାନ କରି ମା ଦୟା କରୁଣା ଆଶୀର୍ବାଦ ଭିକ୍ଷା କରିବି କି ସେ ଛୋଟ ପିଲାର ମନସ୍କାମନା ପୂର୍ଣ୍ଣ ହେଉ, ତା ପରିବାର ସମସ୍ତେ ସୁଖ ପ୍ରଦାନ କରନ୍ତୁ। କୁନି ଭକ୍ତଟି ମାଙ୍କୁ ଚିଠି ମାଧ୍ୟମରେ ନିବେଦନ କରିଛି ପରିବାରକୁ ଘଣ୍ଟ ଘୋଡ଼ାଇ ରଖିବାକୁ। ମାଙ୍କ ହୁଣ୍ଡିରେ ମିଳିଥିବା କୁନି ଭକ୍ତର ଚିଠି ପଢ଼ି ତାର ମନସ୍କାମନା ପୂରଣ କରିବାକୁ ସମସ୍ତେ ଠାକୁରାଣୀଙ୍କୁ ନିବେଦନ କରିଛନ୍ତି। ଚିଠିରେ ପିଲାଟି ତା ପରିବାରର ସମସ୍ୟା ମାଙ୍କୁ ଜଣାଇଛି, ପରିବାର ଲୋକଙ୍କ ଖୁସି କାମନା କରିଛି, ପରିବାରର ସବୁ ଦୁଃଖ ଦୂର କରିବାକୁ ମାଙ୍କୁ ନିବେଦନ କରିଛି, ନିଜ ଶତ୍ରୁକୁ ଦୂରେଇ ଦେବାକୁ କହିଛି। କେବଳ ଏତିକି ନୁହେଁ, ମା ତାରା ତାରିଣୀଙ୍କୁ ସୁସ୍ଥ ରହିବାର ବି କାମନା କରିଛି। ଯେତେ ବଡ଼ ବିପଦ ଆସିଲେ ବି ତା ମା ତା ସାଥିରେ ଅଛି। ସେ ଜାଣେ ଯେ ତାର ଓ ତା ପରିବାରର କିଛି ବି ହବନି। କୁନି ପିଲାଟିର ଏ ଚିଠିରୁ ଜଣାପଡ଼ୁଛି ଯେ ମାଙ୍କ ପ୍ରତି ତା ବିଶ୍ୱାସ କେତେ ଦୃଢ଼। Bureau report, Prameya digital.